ଆପଣମାନେ ଜାଣିଛନ୍ତି କି ପୁରୀରେ ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାରର ରହସ୍ୟ କ'ଣ? ଏହି ଚାରୋଟି ଦ୍ୱାର କେବଳ ପ୍ରବେଶ ପଥ ନୁହଁ ଏବଂ ଜଗନ୍ନାଥ ସଂସ୍କୃତିର ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ପ୍ରକାଶ କରେ। ସିଂହଦ୍ୱାର, ଅଶ୍ୱଦ୍ୱାର, ବାଘଦ୍ୱାର ଏବଂ ହସ୍ତୀଦ୍ୱାର। ପୂର୍ବ ଦିଗରେ ଥିବା ସିଂହଦ୍ୱାର, ଯାହା ଶକ୍ତି ଓ ସାହସର ପ୍ରତୀକ। ଏହି ଦ୍ୱାରରେ ଦୁଇଟି ସିଂହ ଦ୍ୱାରମୁଖକୁ ଜଗିଥିବେ। ଦକ୍ଷିଣ ଦିଗରେ ଥିବା ଅଶ୍ୱଦ୍ୱାର, ଯାହା ଗତି ଓ ପ୍ରଗତିର ପ୍ରତୀକ। ଏହି ଦ୍ୱାରକୁ ଦୁଇଟି ଅଶ୍ୱ ଦ୍ୱାରମୁଖରେ ଜଗିଥିବେ। ଏବଂ ପଶ୍ଚିମ ଦିଗରେ ବାଘଦ୍ୱାର, ଯାହା ସାହସ ଓ ସୁରକ୍ଷାର ବାର୍ତ୍ତା ଦିଏ। ଏହି ଦ୍ୱାରରେ ଦୁଇଟି ବାଘ ଦ୍ୱାରମୁଖରେ ବସିଥିବେ। ଉତ୍ତର ଦିଗରେ ଥିବା ହସ୍ତୀଦ୍ୱାର, ଯାହା ସମୃଦ୍ଧି ଏବଂ ସୁରକ୍ଷାର ସୂଚନା ଦିଏ। ଏହି ଦ୍ୱାରରେ ଦୁଇଟି ହସ୍ତୀ ଦ୍ୱାରମୁଖରେ ଜଗିଥିବେ।